ତୁମକୁ ଆଜି ଗୋଟେ ଗପଟିଏ କହିବି। କୋଉ ବିଷୟରେ? ବୁଦ୍ଧି ବିଷୟରେ। ବୁଦ୍ଧି ତମର ଅଛି କି ନାହିଁ ଦେଖିବା। ହଁ, ଶୁଣ। ଗୋଟିଏ ଗାଁରେ ଗୋଟିଏ ଲୋକଟିଏ ଥିଲା। ସିଏ ପ୍ରତିଦିନ ମାଛ ଧରିକି ତା ପରିବାର ଚଳାଏ। ତମ ବାପା ମାନେ କଣ କରନ୍ତି? ମାଛ ଧରନ୍ତି। ମାଛ ଧରନ୍ତି। ତମ ବାପା ମାଛ ଧରନ୍ତି, ଆଉ କିଏ କଣ ରାଜମିସ୍ତ୍ରୀ କାମ କରନ୍ତି। ଆଉ ସେମିତି ସିଏ ଡେଲି ମାଛ ଧରିକି ତା ପରିବାର ପୋଷେ। ମାଛ ନଈରୁ ଆଣିକି ବିକ୍ରି କରିକି ପଇସା ଯେତିକି ଆଣେ, ତାଙ୍କ ଘରେ ସ୍ତ୍ରୀ ଛୁଆ ପିଲାଙ୍କୁ ଚଳାଏ। ତା ଛୁଆ ପିଲା ପାଠ ପଢନ୍ତି। ସିଏ ଦିନେ କଣ ହେଇଛି ନା, ଯାଇଛି ଜାଲ ନେଇକି, ସେ ଜାଲକୁ ଘୁରେଇ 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 ନଈକି ଫୋପାଡ଼ିଲା। ଫୋପାଡ଼ିଲା, ଦିନେ ମାଛ ଜମା ପଡ଼ିଲା ନାହିଁ। ସେଠୁ ହଁ, ଆଉଥରେ ଶୁଣ। ଆଉ ପଡ଼ିଲା, ସେଠୁ ମାଛ ଜମା ପଡ଼ିଲା ନାହିଁ। ସେଠୁ ସେ ବିରକ୍ତ ହେଇକି ଲାଷ୍ଟକୁ କହିଲା କି ମୁଁ ଏଇ ଥରେ ଜମା ଜାଲ ପକେଇବି, ଯଦି ମାଛ ନ ପଡ଼ିଲା ମୁଁ ଘରକୁ ପଳେଇବି, ହେଲା। ସେଠୁ ସିଏ ଲାଷ୍ଟକୁ ପକେଇଲା। ତାପରେ ତା ଜାଲଟା ବହୁତ ଓଜନ ଲାଗିଲା। ଧୀରେ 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 ଟାଣିକି ଆଣିଲା, ହେଲା। ଭାବିଲା କି ବଡ ମାଛଟିଏ ବୋଧେ ଜାଲରେ ପଡ଼ିଛି, ହେଲା। ଦେଖିଲା ବେଳକୁ ଆଣିକି ଗୋଟିଏ ବୋଟଲଟିଏ ପଡ଼ିଛି। ପୁରା ତାକୁ ଓଜନ ଲାଗିଛି। ବୋଟଲ ଠିପି ଯେତେବେଳେ ଖୋଲିଦେଲା, କଳା ଧୂଆଁ ପୁରା ସୁ ସୁ ହେଇକି ବାହାରିଲା, ହେଲା। ବାହାରିକି ସେଠି କଣ ହେଲା ନା, ଗୋଟିଏ ବିରାଟ ବଡ ରାକ୍ଷସ ହେଇଗଲା। ସେ ହାତ ବଢେଇଲା, ହେଲା, ତାକୁ ଖାଇବୁ, ହେଲା। ତାପରେ ସେ କହିଲା, ମୁଁ ବହୁତ ଦିନ ହେଲା ଭୋକିଲା ଥିଲି, ମୁଁ ଆଜି ଗୋଟେ ମଣିଷଟିଏ ପାଇଛି, ତାକୁ କଣ ମୁଁ ଛାଡ଼ିବି? ପ୍ରଭୁପାଦ, ତାକୁ ମୁଁ ଖାଇବି, ହେଲା। ତାପରେ ସେଠୁ ଖାଇ ବୋଲି ଏମିତି କହିଲା। ସିଏ ସେଠୁ ଟିକେ ବୁଦ୍ଧି ଖଟେଇଲା, ହେଲା। କହିଲା କି ତୁ ତ ଏତେ ବଡ ଅସୁରଟାରେ, ଏଇ ଛୋଟିଆ ବୋତଲ ଭିତରେ କେମିତି ପଶିଥିଲୁ ଦେଖିବା। ମୋର ତ କାହିଁ ବିଶ୍ୱାସ ହଉନେଇ। ତାପରକୁ ସେଠୁ ସେ ରାଗିଗଲା ପୁରା ଅସୁରଟା। କହିଲା, ଦେଖିବୁ କେମିତି ମୁଁ ପଶିଥିଲି। ଆଉ ସେ ପୁଣି ସୁ ସୁ ହେଇକି କଳା ଧୂଆଁ କରିକି ବୋତଲ ଭିତରେ ପଶିଗଲା। ତାପରେ ସେ କହିଲା ନା, ତାକୁ ଚିପି ଦେଇଦେଲା। ଚିପି ଦେଇ ଦେଇକି ଆଣିକି ଫୋପାଡ଼ି ଦେଲା। ତାପରେ ସେ ମନ ଖୁସିରେ ତା ଘରକୁ ପଳେଇଲା। ତାର ଦେଖିଲ, ମାଛ ଧରାଳି ପଳେଇଲା ଘରକୁ। ସେଠୁ ତାର ବୁଦ୍ଧି, ଶୁଣ, ହଉ, ତାର ବୁଦ୍ଧି ଥିଲା ବୋଲି ସିଏ ବଞ୍ଚିଗଲା। ତମର ବୁଦ୍ଧି ଅଛି? ହଁ, ମତେ ତମେ ଏଇ ଗପଟା ହେଇଛି କହିବ। ସାଲିନ କହିବ, ତୁ ଭିଡିଓ କରିବୁ ତ? ହଁ, ସାଲିନ, କହ କହ। ମୋର ହେଇଛି। ତା ଛୁଆ ପେଟ ଭରା, ସିଏ ବି ଖାଏ। ଘରେ ଯାଇଛି ସେ। ସେ ମାଛ ପକେଇଲା, ଆସିଲାନି। ଆଉ ଥରେ ମାଛ ଧରି ଆସିଲା। କହିଲା, ମୁଁ ଯଦି ଆଉ ଥରେ ପକେଇବି ନ ଆସିବ, ମୁଁ ପଳେଇଯିବି ଘରକୁ। ମୋର ମାଛ ଧରି ପକେଇଲା, ପୁଣି ଟାଣିଲା। ସେ ଭାବିଲା ଗୋଟେ ବଡ଼ ମାଛଟା ପଡ଼ିଛି। ଦେଖିଲା ବେଳକୁ ସେଇଠି ଗୋଟେ ବୋଟଲଟା ଥିଲା। ସେ ତାକୁ ଖୋଲିକି ବାହାର କଲା। ସେଇଠି କ'ଣ ହେଲା? ସେଠି କଳା ଧୂଆଁ ବାହାରି ଆସିଲା। ସେ କ'ଣ ହେଲା? ଗୋଟେ ରାକ୍ଷସ ଆସିଲା। ସେ ହାତ ବଢ଼େଇଲା, କହିଲା, ମୁଁ କେତେ ଦିନ ହେଲାଣି ସେ ବୋଟଲ ଭିତରେ ପଡ଼ିଥିଲି, କାହାକୁ ଖାଇ ନଥିଲି। ମାଛ ଧରିଲା ବୁଦ୍ଧି କରିକି କହିଲା, ତୁ ତ ଏଡ଼େ ବଡ଼, ସେ ଛୋଟିଆ ବୋଟଲରେ କେମିତି ରହିଥିଲୁ? ରାକ୍ଷସ ବହୁତ ରାଗିଗଲା। ରାକ୍ଷସ କହିଲା, ଦେଖିବୁ ମୁଁ କେମିତି ପଶିବି। ସେ ପୁଣି କଳା ଧୂଆଁ ହେଇକି ବୋତଲ ଭିତରେ ପଶିଗଲା। ସେ ଖପଟା ଦେଇ ଦେଇକି ନଈକି ଫୋପାଡ଼ି ଦେଲା। ସେଇଲାଗି ତାହେଲେ ବଞ୍ଚିଗଲା। ଆମେ ଏଥିରୁ କଣ ଶିକ୍ଷା ଲାଭ କଲେ? ବହୁତ କିଛି, ବହୁତ କିଛି। ଠିଆ ଠିଆ। ଗୁଡ୍, ଭେରି ଗୁଡ୍। ତାଳି ମାର।